ଆମର ସମ୍ବାଦଦାତା ରଞ୍ଜନ ସେଠାରେ ଉପସ୍ଥିତ ଅଛନ୍ତି ଭଦ୍ରକରୁ। ରଞ୍ଜନ ସେଠାକାର ଖବର କ'ଣ ଏବଂ ସେଠାକାର ବର୍ତ୍ତମାନ ସ୍ଥିତି କ'ଣ ଅଛି କହିବେ? ହଁ ସତ୍ୟ, ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଶେଖ ସାହିରେ ନିଆଁରେ ପୁରି ହେଇ ଗୋଟିଏ ମହିଳାର ଜୀବନ୍ତ ଦଗ୍ଧ ହୋଇଥିଲା। ହ୍ୟାଲୋ, ମହିଳା ଜଣକ ପୁରି ହୋଇ ହ୍ୟାଲୋ ହଁ ସତ୍ୟ, ମହିଳା ଜଣକ ପୁରି ହୋଇ ମୃତ୍ୟୁ ହୋଇଥିବା ପରିବାର ଲୋକ ଯାହା କହୁଛନ୍ତି, ଏବଂ ମହିଳାଙ୍କ ନାଁ ହେଉଛି ସୁଭାଷିନୀ ଖିଲାର। ଘଟଣାସ୍ଥଳରେ ପୋଲିସ ଖବର ପାଇଲା ପରେ ପୋଲିସ ମଧ୍ୟ ସେଠାରେ ପହଞ୍ଚିଲା, ଶବ ବ୍ୟବଚ୍ଛେଦ ପାଇଁ ସରକାରୀ ଡାକ୍ତରଖାନା ଯୋଉ ଭଦ୍ରକର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପୋଲିସ ପଠାଇଥିଲା। ଆଉ ନିଆଁ ଲାଗିବା ପରେ ଦମକଳ ବାହିନୀ ସେଠାରେ ପହଞ୍ଚିବା ଠିକ ସମୟରେ ପହଞ୍ଚିଥିଲା କି ନାହିଁ? ହଁ ସତ୍ୟ, ପୋଲିସ ଦମକଳ ବାହିନୀକୁ ସାଧାରଣ ଲୋକ ଖବର ଦେଲା ପରେ ଏବଂ ପୋଲିସ ତରଫରୁ ମଧ୍ୟ ଖବର ହେଇଥିଲା, ଦମକଳ ବାହିନୀ ଶୀଘ୍ର ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ସବୁଠାରୁ ବଡ କଥା ହେଉଛି ନିଆଁ ଲାଗିଲା ପରେ ଦମକଳ ବାହିନୀ ଆସିଲା ପରେ ଯୋଉ ପାଖ ଘର ଗୁଡ଼ିକ ନିଆଁ ଲାଗି ଯାଇଥାନ୍ତା, ତାକୁ ଆଉ ରକ୍ଷା ହେଇଯାଇଛି। ଠିକ ଅଛି, ଆମର ସମ୍ବାଦଦାତା ରଞ୍ଜନ ପଣ୍ଡା ସେଠାରେ ଉପସ୍ଥିତ ଅଛନ୍ତି। ରଞ୍ଜନ ଧନ୍ୟବାଦ। ରଞ୍ଜନ।